ସାଙ୍ଗମାନେ ସମସ୍ତଙ୍କୁ ନମସ୍କାର, ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। କାଲିକି ହେଉଛି ଆମ ଲିପୁନ ଭଣଜାର ବାର୍ଥଡ଼େ। ଲିପୁନ ଦେଖୁଥିବେ, ଲିପୁନ କେକ୍ ଆଣିବାକୁ ଯିବୁ ବରହମପୁର, ଆଉ ଚାଲନ୍ତୁ ଯିବା ବରହମପୁର ଯିବା ଆଉ କେକ୍ ଆଣିବା। ସେଥିପାଇଁ ଆପଣମାନେ ସମସ୍ତେ କମେଣ୍ଟ କରି କହିବେ ଆଉ ବ୍ଲେସିଂ ଦେବେ। ଆର ଫାର୍ଷ୍ଟ ହ୍ୟାପି ବାର୍ଥଡ଼େ। ବାହାରିଲୁ ଆମେ, କାର ଆସୁଛି, ଆମେ ସେଥିପାଇଁ ୱେଟ୍ କରୁଛି ଆପଣମାନେ ପୁରାପୁରି ଭିଡ଼ିଓ ପୁରାପୁରି। ସାଙ୍ଗମାନେ ଆମେ ଅଲରେଡ଼ି ଆସିକି ବରହମପୁରରେ ପହଞ୍ଚିଲୁ, ଆପଣମାନେ ଦେଖିପାରୁଥିବେ ସେଇଟା ହେଉଛି ବକୁଳଧାମ ବରହମପୁର। ଏଠିକି ବୁଲିବାକୁ ଆସନ୍ତୁ, ମୋର ଆଗରେ ଗୋଟେ ସାଙ୍ଗ ଅଛି ତାକୁ ମିଶିବା, ତାପରେ ଦୋକାନ ଯିବା। ସାଙ୍ଗମାନେ ଏହା ହେଉଛି ଆଇସ୍ କେକ୍, କିଲୋ ହେଉଛି 600 ଟଙ୍କା। ମୁଁ ସବୁ ଚୁଜ୍ କଲି କିନ୍ତୁ ମୋତେ ଗୋଟେ ଭଲ ଲାଗିଲା, ଆପଣ ଦେଖନ୍ତୁ ଏ ରେଡ଼୍ କଲର୍, ଏ ରେଡ଼୍ କଲର୍ ଲାଇ ଲାଇ 24 hours later। ସାଙ୍ଗମାନେ ଦିଲସେ ନମସ୍କାର। ଆଜି ନେକ୍ସଟ ଡେ, ମାନେ କାଲି ଆମେ ଯାହା ଯାଇଥିଲୁ କେକ୍ ଆଣିବା ପାଇଁ କେକ୍ ଆଣିଲୁ, ଆଜି ଆମ ଲିପୁନ ଭଣଜାର ବାର୍ଥଡ଼େ ହେବ ଆଉ କେକ୍ ସନ୍ଧ୍ୟାବେଳେ କଟା ହେବ। ଆମେ ଆଜି ଯିବା, ଯାଇକି ତାକୁ ବନ୍ଧରେ ଗାଧେଇବାକୁ ପଡ଼ିବ, ଗାଧେଇକି ଆଣିବୁ ଆଉ ସନ୍ଧ୍ୟାବେଳେ କେକ୍ କଟିଂ ହେବ। ଆପଣମାନେ ପୁରାପୁରି ଭିଡ଼ିଓ ଦେଖିବେ। ଇଏ ଲିପୁନର ବଡ଼ ଭଉଣୀ ଆଉ ଆନା ଧରିତ୍ରୀ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ସେ ପୋଖରୀ ପାଖରେ, ଆପଣ ଦେଖିବେ ଆମ ଗାଁରୁ ସବୁ ଦେଖ କାଇ ଗାଧ ପାଧ ସରିଲା, ଏବେ ଘରକୁ ଯିବା। ଆଙ୍କେ ଭଣଜା, ଇଏ ମା, ଇଏ ଭାରତୀ ଭଉଣୀ, ଆଉ ଇଏ ତାଙ୍କ ନାନୀ, ଇଏ ତାଙ୍କ ମାଇ, ଇଏ ତାଙ୍କ ଜେଜି, ଇଏ ବଡ଼ ଜେଜି। ତାଙ୍କୁ ଏବେ ଘରକୁ ଯିବା, ସନ୍ଧ୍ୟାବେଳୁ କେକ୍ କାଟିବା। ମାନେ ପୁରା ବନ୍ଧାବନ୍ଧି କାମ ଚାଲିଛି, ଆପଣ ଦେଖୁଥିବେ ପିଲାମାନେ ସବୁ ଆସୁଛନ୍ତି। ଏ ପଇସା କମେଇଲା ଲୋକ।
ସେମାନେ ବହୁତ ଭଲ ଚାଲୁଛି। ଚକୋଲେଟ୍ ଆଉ ଚକୋଲେଟ୍ ଆଉ